ଜ୍ଞାନୀ ଯୁବତୀ ଅନେକ ବର୍ଷ ପୂର୍ବେ ଏକ ସୁଦୂର ଦେଶରେ ଏକ ଛୋଟ କୁଡ଼ିଆରେ ଜଣେ ବୁଢ଼ା ଲୋକ ରହୁଥିଲା। ସେ ଅତି ଗରିବ ଥିଲା ଆଉ ଅତି ଦୁସ୍ଥ ହୋଇ ରହିଥାନ୍ତା ଯଦି ତାର ଲୈଲା ନାମକ ଏକ ଝିଅ ନଥାନ୍ତା। ଲୈଲା ଏକ ଜ୍ଞାନପୂର୍ଣ୍ଣ ଓ ଖୁସିବାସିଆ ଯୁବତୀ ଥିଲା, ଆଉ ଯେତେ ସୁନ୍ଦରୀ ଥିଲା ସେତିକି ଜ୍ଞାନୀ ବି ଥିଲା। ପ୍ରତିଦିନ ସେମାନେ ବଜାରକୁ ଯାଉଥିଲେ ଆଉ ସେଠି ଭିକ ମାଗୁଥିଲେ, ହେଲେ ସେମାନଙ୍କୁ ପେଟ ପୁରା ଖାଇବାକୁ ମିଳୁନଥିଲା। କେବେ ରାତିରେ ସେମାନେ ଭୋକରେ ବି ଶୋଉଥିଲେ। ଏପରି ଏକ ରାତିରେ ବୁଢ଼ା ଲୋକଟି ବସିଥିଲା ଆଉ ଦୁଃଖରେ ତା ଝିଅ ଆଡ଼କୁ ଦେଖୁଥିଲା, ଯେବେକି ଝିଅ ଏକ ଧୁନ ଗାଉଥିଲା। ଓ ପ୍ରିୟ ଲୈଲା, ମୁଁ ଅତି ଦୁଃଖିତ ଯେ ତତେ ଏତେ କଠୋର ଜୀବନ ବଞ୍ଚିବାକୁ ହେଉଛି। ମୁଁ ତତେ ଆହୁରି ଅଧିକା ଦେଇ ପାରନ୍ତି କି? ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ ବାପା, ତୁମେ ମତେ ଯାହା ଦେଇଛ ସେଥିରେ ମୁଁ ବହୁତ ଖୁସି। ଆଉ ଆଜି ରାତିର ଭୋଜନ ଯାହା ଅଛି ଖାଇବା, ମୁଁ କାଲି ଅଧିକ ଚେଷ୍ଟା କରିବି। ତଥାପି ବି ବୁଢ଼ା ଲୋକଟି ଦୁଃଖୀ ଥିଲା। ସେ ତା ଝିଅକୁ ବହୁତ ଭଲ ପାଉଥିଲା ଆଉ ତାକୁ ସବୁକିଛି ଭଲ ଦେବାକୁ ଚାହୁଁଥିଲା। ସେ ସାରା ରାତି ଜାଗି ରହିଲା, ଭାବିଲା କ'ଣ କରିବ। ସେ ଝଲସୁଥିବା ଜହ୍ନ ଆଡ଼କୁ ଚାହିଁଲା ଆଉ ଆଶା କଲା ଏହା ତାକୁ କିଛି ସମାଧାନ ଦେବ। ପରଦିନ ବୁଢ଼ା ଲୋକଟି ରାଜାଙ୍କ ପ୍ରସାଦକୁ ଗଲା। ତାକୁ ଦେଖି ରାଜା ତା ଆଡ଼କୁ ଗୋଡ଼ଠୁ ମୁଣ୍ଡ ଯାକେ ଦେଖିଲେ, ଭାବିଲେ ବୁଢ଼ା ଲୋକଟା କ'ଣ ଚାହୁଁଥିବ। ମହାମହିମ, ଆପଣଙ୍କ ସମ୍ମୁଖକୁ ଆସି ମୁଁ ଗର୍ବିତ। ମୁଁ ଏଠାକୁ ଆସିଛି ପଚାରିବାକୁ ଯେ ଆପଣ ମୋତେ କେତୋଟି ସୁନା ମୁଦ୍ରା ଦେଇପାରିବେ କି? ଖାଲି ଆଜିଙ୍କ ପାଇଁ, ଆଉ ମୁଁ ଆପଣଙ୍କୁ କିଛି ମାଗିବିନି। ଏଇ ଲୋକଟା ଏତେ ମଇଳା ଛିଣ୍ଡା ଲୁଗା ପିନ୍ଧି ଆସିଛି, ତଥାପି ବି ସେ ଜଣେ କୁଳୀନ ପରି କହୁଛି, ଏହା କିପରି ସମ୍ଭବ? ହେ ପ୍ରିୟ ଲୋକ, ଏତେ ଭଲ କହିବାକୁ ତୁମକୁ କିଏ ଶିଖେଇଛି? ମୋ ଝିଅ ମୋତେ ଏପରି କହିବାକୁ ଶିଖେଇଛି ଆଜ୍ଞା, କାରଣ ସେ କହେ ଆମ ପାଇଁ ବାକ୍ୟ ହେଉଛି ଅତି ମୂଲ୍ୟବାନ। ସେ ଅତି ତତ୍ପର ଆଉ ମୁଁ ତା ବିନା କିଛି ବି ନୁହେଁ। ତାହେଲେ ସେ କେତେ ବୁଦ୍ଧିଆ, ମୁଁ ତାର ପରୀକ୍ଷା ନେବି। ଏଇ ଅଣ୍ଡା ଗୁଡ଼ିକୁ ତୁମ ଝିଅ ପାଖକୁ ନିଅ ଆଉ ତାକୁ କୁହ ଏଥିରୁ ଛୁଆ ଫୁଟେଇବ। ଯଦି ସେ ସଫଳ ହେଲା ତୁମେ ପୁରସ୍କାର ପାଇବ, ହେଲେ ଯଦି ତୁମେ ଅଣ୍ଡା ଗୁଡ଼ିକୁ ଫୁଟେଇ ନ ଆଣ ତେବେ ତୁମେ ଦଣ୍ଡ ପାଇବ। ବୁଢ଼ା ଲୋକଟି ଦୁଃଖିତ ହେଲା। ସେ ଦୁଃଖରେ ନିଜ କୁଡ଼ିଆକୁ ଚାଲି ଚାଲି ଫେରିଲା ଆଉ ତା ଝିଅକୁ ସବୁକିଛି କହିଲା। ମୋ ଝିଅ, ଆମେ କ'ଣ କରିବା? ଏଇଟା ସେଇ ଚାଙ୍ଗୁଡ଼ି ଭରା ଅଣ୍ଡା ଯାହା ରଜା ଆମକୁ ଦେଇଛନ୍ତି। ଏଗୁଡ଼ା ଏଗୁଡ଼ାକ ସିଝା ଅଣ୍ଡା, ଏଗୁଡ଼ାକ ଫୁଟେଇ ହେବ ନାହିଁ। କ'ଣ? ତେବେ ତ ଆମକୁ ନିଶ୍ଚୟ ଦଣ୍ଡ ମିଳିବ। ଚିନ୍ତା କରନି ବାପା, ଯାଇ ବିଶ୍ରାମ କର, ମୁଁ ଏହା ପାଇଁ ଏକ ଉତ୍ତର ନିଶ୍ଚୟ ଖୋଜିପାଇବି। ଲୈଲାକୁ ଅଣ୍ଡା ଗୁଡ଼ିକ ବିଷୟରେ ଚିନ୍ତା କରିବାକୁ ଛାଡ଼ି ଦେଇ ବୁଢ଼ା ଲୋକଟି ବିଶ୍ରାମ ନେବାକୁ ଚାଲିଗଲା। ସନ୍ଧ୍ୟାରେ ଲୈଲା ତା ବାପାଙ୍କ ସହ କଥାବାର୍ତ୍ତା କରିବାକୁ ଗଲା, ଯିଏ ଅତି ଚିନ୍ତିତ ଅବସ୍ଥାରେ ଥିଲେ। ବାପା, ମୋ କଥା ଧ୍ୟାନ ଦେଇ ଶୁଣ, ଏହି ସିଝା ମଟର ଗୁଡ଼ିକ ତୁମେ ସାଥିରେ ନିଅ ଆଉ ତାକୁ ବିଲରେ ଲଗାଅ। ଯେବେ ରାଜା ସେହି ବାଟେ ଯିବେ, ବଡ଼ ପାଟି କରି କୁହ, ଓହ୍, ସିଝା ମଟର ଗୁଡ଼ିକରୁ ବହୁତ ବଢ଼ିଆ ଫସଲ ହେବ। ଆଉ ଯେବେ ରାଜା ତୁମକୁ ଏ ବିଷୟରେ ପଚାରିବେ, ସିଝା ଅଣ୍ଡାରୁ କୁକୁଡ଼ା ଛୁଆ ହେବା ପରି ଏହା ନିଶ୍ଚିତ ରୂପେ ସମ୍ଭବ। ଝିଅ ଯେମିତି କହିଥିଲା ବୁଢ଼ା ଲୋକଟି ସେମିତି କଲା ଆଉ ସେ ସିଝା ମଟର ବୁଣିବା ବେଳେ ରାଜା ତାଙ୍କ ଘୋଡ଼ାରେ ସେହି ବାଟ ଦେଇ ଗଲେ। ଯେବେ ବୁଢ଼ା ତାଙ୍କୁ ଦେଖିଲା, ଚିତ୍କାର କରି କହିଲା, ଓ ସିଝା ମଟର ଗୁଡ଼ାକ ବଡ଼ୁ ଭଲ ଫସଲ ହବ। ରାଜା ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ତାଙ୍କ ଘୋଡ଼ାକୁ ଅଟକାଇଲେ ଆଉ ବୁଢ଼ା ଲୋକକୁ କହିଲେ, ମତେ କୁହ, ସିଝା ମଟରରୁ ଫସଲ ପାଇବା କିପରି ସମ୍ଭବ ହେଇପାରିବ? ଏହା ଅସମ୍ଭବ। ହେଲେ ଏହା ସମ୍ଭବ ମହାରାଜ, ଠିକ ଯେପରି ସିଝା ଅଣ୍ଡାରୁ କୁକୁଡ଼ା ଛୁଆ ଫୁଟେଇବା ସମ୍ଭବ। ବୁଢ଼ାର ଉତ୍ତର ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଅନୁମାନ କଲେ ଯେ ଏହା ବୁଢ଼ା ଲୋକର ଝିଅ ହୋଇଥିବ। ଠିକ ଅଛି, ଏଇ ବିଡ଼ାଏ ଛଣ ନିଅ ଆଉ ସେଥିରୁ ଦଉଡ଼ି ଓ ପାଲ ତିଆରି କର, ଯାହା ଜାହାଜ ଉପରେ ଦରକାର ହୁଏ। ଯଦି ତୁମେ ପାରିବନି ତୁମକୁ ଦଣ୍ଡ ଦିଆଯିବ। ଏଥରକ ଆହୁରି ଅଧିକ ଦୁଃଖରେ ବୁଢ଼ା ଲୋକଟି ଘରକୁ ଫେରିଲା। ସେ ପୁଣି ଯାହା ଘଟିଥିଲା ନିଜ ଝିଅ ଆଗରେ କହିଲା। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ଡେରି ହେଲାଣି, ଚାଲ ଶୋଇପଡ଼ିବା ଆଉ କାଲି ଆମକୁ ଏହାର ଉତ୍ତର ମିଳିବ। ପରଦିନ ଲୈଲା ଏକ ଛୋଟିଆ କାଠ ଖଣ୍ଡ ନେଇ ତା ବାପାଙ୍କୁ ଦେଲା। ଏହାକୁ ରାଜାଙ୍କ ପାଖକୁ ନିଅ ଆଉ ତାଙ୍କୁ ଯାଇକି କୁହ ଯେ ଯଦି ସେ ଏଥିରୁ ଏକ ଚରଖା ଏବଂ ତନ୍ତ ତିଆରି କରିପାରିବେ ତେବେ ମୁଁ ତାହା କରିବି ଯାହା ସେ ଚାହାନ୍ତି। ତେଣୁ ବୁଢ଼ା ଲୋକ ରାଜାଙ୍କ ପାଖକୁ ଗଲା
ଆଉ ତାଙ୍କୁ ଲୈଲାର ବାର୍ତ୍ତା ଦେଲା। ତୁମ ଝିଅ ପ୍ରକୃତରେ ବହୁତ ତତ୍ପର, ହେଲେ ଏ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇନି। ଏଇ କପ୍ ନିଅ ଆଉ ତାକୁ କୁହ ଯେ ଏଥିରେ ସାରା ସମୁଦ୍ରକୁ ଖାଲି କରିବ, ଯାହାଦ୍ୱାରା ଏହା ଏକ ପଡ଼ିଆ ପରି ଶୁଖିଲା ହେବ। ଏହା କର, ନହେଲେ କାଲିର ଦିନ ଦେଖିବାକୁ ବଞ୍ଚି ରହିବ ନାହିଁ। ତେଣୁ ବୁଢ଼ା ଡରରେ ଘରକୁ ଫେରିଲା, ଯତ୍ନ ସହକାରେ କପ୍କୁ ନେଲା ଆଉ ଲୈଲାକୁ କହିଲା ବେଳେ କାନ୍ଦୁଥିଲା। ଲୈଲା, ଶେଷରେ ରାଜା ଏକ ଅତି କଷ୍ଟକର କାମ ଦେଇଛନ୍ତି। ସେ ତତେ କହିଛନ୍ତି ଯେ ଏହି କପ୍ ଯୋଗେ ତୁ ସାରା ସମୁଦ୍ରକୁ ଖାଲି କରିବୁ। କେତେ ସୁନ୍ଦରିଆ କପ୍ଟା, ଭଲ କଥା। ଦିନ ଶେଷ ସୁଦ୍ଧା ମୋ ପାଖରେ ରାଜାଙ୍କ ପାଇଁ ଉତ୍ତର ଥିବ। ବିଲକୁଲ ଡର ନାହିଁ ବାପା, କାରଣ ମୁଁ ଆମର କ୍ଷତି ହେବାକୁ ଦେବି ନାହିଁ। ସେଦିନ ଲୈଲା ନିଜେ ରାଜାଙ୍କ ଉଆସକୁ ଗଲା। ରାଜା ତା ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଏଠାକୁ ହାର ମାନିବ ବୋଲି ଆସିଛ କି? ଆଦୌ ନୁହେଁ ମଣିମା, ମୁଁ ଆସିଛି କହିବାକୁ ଯେ ଆପଣ ସମୁଦ୍ରରେ ପଡୁଥିବା ସବୁ ନଈ ଧାର ଗୁଡିକୁ ବୁଝି ଦିଅନ୍ତୁ, ତାପରେ ଯାଇ ମୁଁ ସମୁଦ୍ରକୁ ଖାଲି କରିପାରିବି। ରାଜା ଯୁବତୀର ଚତୁରତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ତୁମକୁ ଦେଇଥିବା ସବୁ କାମରେ ତୁମେ ଭଲ କରିଛ, ହେଲେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ ଆଉ ଦେଖିବାକୁ ଚାହେଁ କେତେ ଭଲ ଉତ୍ତର ଦେଉଛ। ମତେ କୁହ, ସବୁଠୁ କେତେ ଦୂରର ଜିନିଷକୁ ଜଣେ ଲୋକ ଶୁଣିପାରିବ? ମହାମହିମ, ସବୁଠୁ ଦୂର ଜିନିଷ ଯାହା ଜଣେ ଶୁଣିପାରିବ ହେଉଛି ଘଡ଼ଘଡ଼ିର ଶବ୍ଦ ଆଉ ଏକ ମିଛ ମଧ୍ୟ। ତୁମେ ଠିକ କହୁଛ, ତେବେ ମତେ କୁହ, ମୋ ଦାଢ଼ିର ମୂଲ୍ୟ କ'ଣ? ଆପଣଙ୍କ ଦାଢ଼ି ମହାରାଜ, ତାର ମୂଲ୍ୟ ଗ୍ରୀଷ୍ମ ଋତୁର ତିନି ଦିନ ବର୍ଷା। ତୁମ ଉତ୍ତର ଗୁଡିକ ମତେ ଖୁସି କରିଛି। ମୋ ସାରା ଦେଶରେ ତୁମେ ସବୁଠାରୁ ଜ୍ଞାନୀ ଯୁବତୀ ହେଇପାର। ମୁଁ ମୋ ପ୍ରତିଶ୍ରୁତି ରଖିବି ଆଉ ତୁମ ବାପାଙ୍କ ପୁରସ୍କାର ଦେବି, ତାଙ୍କୁ ତାଙ୍କ ଇଚ୍ଛା ଅନୁଯାୟୀ ସୁନା ମୁଦ୍ରା ଦେବି। ଆଉ ଧନ୍ୟବାଦ ମୋ ରାଜା, ଆପଣ ଅତି ଦୟାଳୁ। ହେଲେ ମୁଁ ତୁମକୁ ମୋ ରାଣୀ କରିବାକୁ ଚାହିଁବି। ତୁମେ ମୋତେ ବା ହେଇ ମୋ ସହିତ ଏହି ରାଜମହଲରେ ରହିବ କି? ଲୈଲା ତତ୍କ୍ଷଣାତ୍ ଉତ୍ତର ଦେଲା ନାହିଁ ଆଉ ସେ ଭଲ ଭାବେ ରାଜା କହିଥିବା ବିଷୟରେ ଭାବିଲା। ମହାମହିମ, ଆପଣଙ୍କୁ ବାହା ହୋଇ ମୁଁ ଅତି ଆନନ୍ଦିତ ହେବି, ହେଲେ ମୁଁ ତାହା କରିବି ଯଦି ଆପଣ ମୋତେ ଏକ ପ୍ରତିଶ୍ରୁତି ଦେବେ। ନିଶ୍ଚୟ, ଆଉ ସେଇଟା କ'ଣ ହେଇପାରେ? ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେବେ ବି ଆପଣ ମୋ ଉପରେ ରାଗିବେ, ମୋତେ ବାହାରି ଯିବାକୁ କହିବେ, ମୁଁ ମୋ ସାଙ୍ଗରେ ସବୁଠୁ ଭଲ ପାଉଥିବା ବସ୍ତୁଟିକୁ ମହଲରୁ ନେଇଯିବି। ବାସ୍ ସେତିକି ଚାହଁ? ନିଶ୍ଚୟ ନିଶ୍ଚୟ, ମୁଁ ରାଜି ହେଉଛି। ଠିକ ପରଦିନ ଭବ୍ୟ ଏକ ସମାରୋହରେ ରାଜା ଓ ଲୈଲା ପରସ୍ପରକୁ ବାହା ହେଲେ। ସେମାନେ ପରସ୍ପରକୁ ବହୁତ ପ୍ରେମ କଲେ ଆଉ ଖୁସିରେ ଜୀବନ ବଞ୍ଚିଲେ। ହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରାଜା ବହୁତ ଚିଡ଼ିଚିଡ଼ା ବଦରାଗି ହେଇଗଲେ। ସେ ତାଙ୍କ ନିଜ ଲୋକଙ୍କ ସଙ୍ଗେ ଝଗଡ଼ା କରୁଥିଲେ। ଦିନେ ତାଙ୍କର ରାଣୀଙ୍କ ସାଙ୍ଗରେ ଭାରି ଝଗଡ଼ା। ତୁମେ ଭାବୁଛ ତୁମେ ଭାରି ଚତୁର, ଏପରିକି ମୋ ପାଇଁ ବି? ମୁଁ ତୁମ ସହ କ୍ଳାନ୍ତ, ଏଇ ମହଲରୁ ବାହାରି ଯାଅ ଆଉ ଯେଉଁଠୁ ଆସିଥିଲ ସେଠାକୁ ଫେରି ଯାଅ। ଯାହା ଆପଣଙ୍କ ଇଚ୍ଛା ମୋ ରାଜା, ହେଲେ ଆପଣ ଶେଷ ଥର ପାଇଁ ମୋ ସାଙ୍ଗରେ ପିଇବେନି କି? ତାପରେ ମୁଁ ଏଠୁ ଚାଲିଯିବି ଆଉ କଦାପି ଫେରିବି ନାହିଁ। ହେଲେ ଲୈଲା ରାଜାଙ୍କ ପାନୀୟରେ ନିଦ ଔଷଧ ପକାଇଦେଲା, ଯେପରି ସେ ଏହାକୁ ପିଇଲେ ଗଭୀର ନିଦରେ ଶୋଇପଡ଼ିଲେ। ଲୈଲା ରାଜାଙ୍କୁ ତା ସହ ନେଲା ଆଉ ତାଙ୍କ ବାପାଙ୍କ କୁଡ଼ିଆକୁ ଫେରିଗଲା। ଯେବେ ରାଜା ଉଠିଲେ, ନିଜକୁ ମହଲରେ ନ ପାଇ ସେ ହତବାକ ହେଲେ। ଲୈଲାକୁ ନିଜ ପାଖରେ ବସିଥିବାର ଦେଖି ସେ ରାଗିଗଲେ। ମୋତେ ଏଠାକୁ କାହିଁକି ଆଣିଲ ପାଗଳୀ ସ୍ତ୍ରୀ? ତୁମେ ରାଜାଙ୍କ ଅପହରଣ ଦୋଷରେ ଦଣ୍ଡିତ ହେବ। ଦୟାକରି ମୋ ଉପରେ ରାଗନ୍ତୁନି, ମୋତେ ଦେଇଥିବା ପ୍ରତିଶ୍ରୁତିଟି ମନେ ପକାନ୍ତୁ ଯେ ଯଦି କେବେ ଆପଣ ମୋତେ ଛାଡ଼ନ୍ତି, ତେବେ ମୋତେ ମହଲରୁ ମୋ ପ୍ରିୟ ଜିନିଷଟିକୁ ସାଥିରେ ନେଇଯିବାର ଅନୁମତି ରହିବ। ଆଉ ଯେହେତୁ ମୁଁ ଆପଣଙ୍କୁ ସବୁଠୁ ଅଧିକ ପ୍ରେମ କରେ, ମୋ ସହିତ ନେଇ ଆସିଲି। ରାଜା ଲୈଲା ପ୍ରତି ତାଙ୍କ ବ୍ୟବହାର ଯୋଗୁଁ ଦୁଃଖିତ ହେଲେ। ସେ ଏବେ ଜାଣିଲେ ଲୈଲା ତାଙ୍କୁ କେତେ ଭଲ ପାଉଥିଲା। ମୋତେ କ୍ଷମା କର ପ୍ରିୟ, ସତରେ ମୁଁ ଏକ ଭାଗ୍ୟବାନ ରାଜା ଯେ ମୋତେ ତୁମ ଭଳିଆ ଜ୍ଞାନୀ ଏବଂ ସୁନ୍ଦରୀ ମହିଳା ମିଳିଛନ୍ତି। ରାଜା ରାଣୀଙ୍କ ସହ ଉଆସକୁ ଫେରିଗଲେ। ସେ ଦୁହେଁ ସୁଖରେ ଦୀର୍ଘ ଜୀବନ ବଞ୍ଚିଲେ ଆଉ କଦାପି ଝଗଡ଼ା କଲେ ନାହିଁ। ଆଉ ଯଦି ବା କେବେ କଲେ, ରାଣୀ ସର୍ବଦା ସବୁକିଛିକୁ ଠିକ୍ କରିଦେବା ପାଇଁ ସେଠାରେ ଥିଲେ। କଥାଟି ସରିଲା।